Audio Jungle. ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲା ନିର୍ଭୟା ଦୋଷୀ ବିନୟ ଶର୍ମା ମୃତ୍ୟୁଦଣ୍ଡ ବଦଳରେ ଆଜୀବନ ଜେଲ୍ ପାଇଁ ଆବେଦନ। ଆପଣମାନେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାରଟିଏ କରିଦିଅନ୍ତୁ। ଆଇନର ଫାଙ୍କରେ ନୂଆ ନୂଆ ଫନ୍ଦି କରୁଛନ୍ତି ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀମାନେ। ମୃତ୍ୟୁଦଣ୍ଡକୁ ବିଳମ୍ବିତ କରିବାର ବିଭିନ୍ନ ତରିକାରେ ବ୍ୟବହାର କରୁଛନ୍ତି। ଏହି ଚର୍ଚ୍ଚିତ ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା ପୁଣି ସର୍ବୋଚ୍ଚ ଅଦାଲତଙ୍କ କବାଟ ବାଡ଼େଇଛି। ତେବେ ଏଥର ସେ ପୁରା ନୂଆ ତରିକାରେ। ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ବିରୁଦ୍ଧରେ ବିନୟ ଯାଇଛି ସୁପ୍ରିମକୋର୍ଟ। ଅର୍ଥାତ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାର କ୍ଷମା ଯାଚିକାକୁ ଆଗ୍ରହ କରିଥିବା ବେଳେ ତାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ବିନୟ ଶର୍ମା ଗତ 1 ତାରିଖରେ ରାଷ୍ଟ୍ରପତି ବିନୟର କ୍ଷମା ପ୍ରାର୍ଥନାକୁ ଖାରଜ କରି ଦେଇଥିଲେ। ନିଜ ଓକିଲ ଏ.ପି. ସିଂ ଜରିଆରେ ସୁପ୍ରିମକୋର୍ଟରେ ପୁନର୍ବାର ଆବେଦନ କରିଥିବା ବିନୟ ଶର୍ମା ପୁଣି ଏକ ନୂଆ ଅନୁରୋଧ ମଧ୍ୟ ରଖିଛି। ସେ ତାର ମୃତ୍ୟୁଦଣ୍ଡକୁ କୋହଳ କରି ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ ଲାଗି ସେ ସର୍ବୋଚ୍ଚ ଅଦାଲତଙ୍କୁ ନିବେଦନ କରିଛନ୍ତି। ଟ୍ରାଏଲ କୋର୍ଟ ଗତ 31 ତାରିଖରେ ଦେଇଥିବା ନିର୍ଦ୍ଦେଶରେ ନିର୍ଭୟା କାଣ୍ଡର ଚାରି ଦୋଷୀ ତଥା ତିହାର ଜେଲରେ ଥିବା ମୁକେଶ କୁମାର ସିଂ, ପୱନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାରଙ୍କ ଫାଶୀ ଦଣ୍ଡ ଉପରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତାଦେଶ ଲଗାଇଥିଲେ। ତେବେ ଏହି ଚାରି ଦୋଷୀଙ୍କ ମଧ୍ୟରୁ ଅନ୍ୟ ତିନି ଜଣ ସେମାନଙ୍କର ସମସ୍ତ ଆଇନଗତ ବିକଳ୍ପର ବ୍ୟବହାର କରିସାରିଥିବା ବେଳେ କେବଳ ପୱନ ବର୍ତ୍ତମାନ ସୁଦ୍ଧା କ୍ୟୁରେଟିଭ୍ ପିଟିସନ ଦାୟର କରିନାହିଁ। ତାହା ହିଁ କ୍ଲୋଜ ରୁମ୍ରେ ଶୁଣାଣି ହେବାର ଶେଷ ବିକଳ୍ପ। ତାପରେ ସେ ମଧ୍ୟ କ୍ଷମା ଯାଚିକା ଆବେଦନ କରିନାହିଁ। 2012 ଡିସେମ୍ବର 16 ତାରିଖରେ ଏହି ଚାରି ଦୋଷୀଙ୍କ ସହ ରାମନାଥ ସିଂ ଏବଂ ଅନ୍ୟ ଜଣେ ନାବାଳକ ଏକ ଚଳନ୍ତା ବସ୍ରେ 23 ବର୍ଷୀୟା ପାରାମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା ଉଦ୍ୟମ କରିଥିଲେ। ତାପରେ ସେମାନେ ଗୁରୁତର ଅବସ୍ଥାରେ ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ବସ୍ଠୁ ଠେଲି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଘଟଣାର 15 ଦିନ ପରେ ସିଙ୍ଗାପୁରର ଏକ ଡାକ୍ତରଖାନାରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ସବୁ ଛଅ ଅଭିଯୁକ୍ତ ଗିରଫ ହୋଇଥିଲେ। ମାମଲା ଶୁଣାଣି ଚାଲିଥିବା ବେଳେ ରାମ ସିଂ ଜେଲ ଭିତରେ ଆତ୍ମହତ୍ୟା କରିଥିଲେ। ନାବାଳକ ଅପରାଧୀକୁ ସ୍ୱାଧାର ଗୃହରେ 3 ବର୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲା। ମାମଲାର ଶୁଣାଣି କରିଥିବା ଫାଷ୍ଟ ଟ୍ରାକ୍ କୋର୍ଟ 2013 ସେପ୍ଟେମ୍ବରରେ ଚାରି ଅଭିଯୁକ୍ତ ମୁକେଶ କୁମାର ସିଂ, ପୱନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଆଦେଶ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖା ହେବୁ ନୂଆ ଏକ ଭିଡ଼ିଓରେ। ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ସବୁ ଛଅ ଅଭିଯୁକ୍ତ ଗିରଫ ହୋଇଥିଲେ। ମାମଲା ଶୁଣାଣି ଚାଲିଥିବା ବେଳେ ରାମ ସିଂ ଜେଲ ଭିତରେ ଆତ୍ମହତ୍ୟା କରିଥିଲେ। ନାବାଳକ ଅପରାଧୀକୁ ସ୍ୱାଧାର ଗୃହରେ 3 ବର୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲା। ମାମଲାର ଶୁଣାଣି କରିଥିବା ଫାଷ୍ଟ ଟ୍ରାକ୍ କୋର୍ଟ 2013 ସେପ୍ଟେମ୍ବରରେ ଚାରି ଅଭିଯୁକ୍ତ ମୁକେଶ କୁମାର ସିଂ, ପୱନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଆଦେଶ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖା ହେବୁ ନୂଆ ଏକ ଭିଡ଼ିଓରେ।